ଯୋଉ କହୁଛନ୍ତି ଆମର 6,000 କୋଟି ନୁହେଁ, ସେଟା 6,000 କୋଟିରୁ ବି ଅଧିକ, 6,500 କୋଟି ଆମର ଟୋଟାଲ ରାଜ୍ୟର ବଜେଟ କେତେ? ଆମର ବଜେଟ 2,00,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ। अच्छा बजेट रु 6,000 कोटी टंका जदि हला ताले तार परसेंटेज बाहर करा जो जदि मदटा राजस्व देश हमर चली जिवा राज्य चली जिवि भाई कहउचंती तापर आपण करा जो मदर 6,000 कोटी टंका दा 2,00,000 कोटी टंका रा केते परसेंट आमे गोटे तथ्य भित्तिक जिनस को जाऊ आम घरटा गोटे लोक धरतु मासक 3,000 टंका रोजगार करउचंती 3,000 टंकार जदि 90 टंका बा 100 टंका कमीगला तांको घर चलिवार किछि क्षति हबो कि कारण ताले आमे मां मानकर जो समस्या ଭାଇଟି ମଦ ପିଇ ଦଉଛି ମା ଘରେ କାନ୍ଦୁଛି ଇଏ ସମସ୍ୟାଟା ସେ ବୁଝିବା ଦରକାର ନା ତାଙ୍କ ରାଜସ୍ୱ ଦରକାର ତେଣୁ ମୋର ଜିନିଷଟା ହେଉଛି ଯୋଉ ସରକାର ନାଡ଼ା ଦଉଛନ୍ତି ଯେ ଆମେ କରିବୁ ତେଣୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର କାହିଁକି ମଦ ବିକିବ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଆଜ୍ଞା ମଦ ବିକିକି ରାଜସ୍ୱ ଆଣିବେ ଇଏ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର କର୍ତ୍ତବ୍ୟ ଆଉ ଆପଣଙ୍କ ଦଳ କହୁଛି ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାନ ପାଉ ଆଜ୍ଞା ମଦ ବିକିକି ଯିଏ ମଦ ପିଇବ ସେ ଅହିଂସା ଆଚରଣ କରିବ ସେ ଅହିଂସା ଆଚରଣ କରିବ ଏଠି ମା ମାନେ ଅଛନ୍ତି ଆଜ୍ଞା ମଦ ପିଙ୍କି ବାଡ଼ାନ୍ତି ନା ଅହିଂସା ଆଚରଣ କରନ୍ତି ବାଡ଼ାବିଡ଼ି କରନ୍ତି ନା ଆଜ୍ଞା ଆଜ୍ଞା ମଦ ପିଇକି କିଏ ଅହିଂସା ଆଚରଣ କଲାଣି ମଦ ପିଇକି କିଏ ଅହିଂସା ଆଚରଣ କରିବ ଆଜ୍ଞା ନାଇଁ ଆଜ୍ଞା କୁହନ୍ତୁ ଉତ୍ତର ରଖନ୍ତୁ ଆପଣ ଯୋଉ କହୁଛନ୍ତି ଅହିଂସା ଯୋଉ ଅଛି ସାମ୍ବିଧାନିକ ବ୍ୟବସ୍ଥାରେ କହୁଥିଲେ ମୁଖ୍ୟମନ୍ତ୍ରୀ ନାଇଁ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଆଯାଉ ଗାନ୍ଧୀଙ୍କ ଫିଲୋସଫିକୁ ଫଲୋ କରାଯାଉ ଗାନ୍ଧୀ କହିଥିଲେ ଆଜ୍ଞା ଦେଶୀ ମଦଭାଟି ଖୋଲ ନାଇଁ ଆପଣ ମାନେ ସେ କଥା ମାନେ ନବୀନ ବାବୁ କି ସରକାର କି ଆମେ କରିଛେ ସେ କଥା ନାହିଁ କିଏ ସମସ୍ତେ ଦାୟୀ ମାନେ ସାମୂହିକ ଭାବେ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।